ଭିତରେ ବି ଛାଟ ରହିବା ଦରକାର କାହିଁକିନା ତାର ଇଣ୍ଟରେଷ୍ଟ ଅଛି ମୁଁ କେମିତି ସ୍କୁଲ ପାଠ ଟ୍ୟୁସନ ପାଠ ସବୁ ଛାଡ଼ିବି ଛାଡ଼ିକି ବ୍ଲଗ ଟିକେ ଦେଖିବି ଏଇଟା ମାନେ ମାଇଣ୍ଡ ଫ୍ରେଶ। ଆମ ସାର୍ କୁହନ୍ତି ଯେ ନ ବୁଝିପାରିଲେ ପଚାର ଲକ୍ଷେ ଥର ବୁଝେଇବା ଆମେ ସରକାର ଆମକୁ ଚାକିରି ଦେଇଛି ଆଉ ସେମାନେ ନ କରୁଛନ୍ତି ଆଉ ପାଠ ଜାଣିକି ପାଠ କରିବୁନି ପାଠ ପଢ଼ିଲା ଅନ୍ୟ ମଣିଷ ରହିବା ସେଟା ଗୋଟେ ହବ ନା ସେଥିପାଇଁ ମୁଁ ପାଠ ପଢ଼ୁଥିଲି ଅଙ୍କଟା ଯେ ସତୁରି ଛୁଆ ତମେ ଶିଖ ତମେ ନ ଶିଖିଲେ ଯଦି ବିରଙ୍ଗା ଆସିକି କହିଲେ ଏଇଟା ଅଙ୍କ ଦେବ ଆଉ ସେଟା ନ ଶିଖିଲେ ଗୋଟେ ହବ ନା ସାବଧାନ ଅନ୍ୟ ମଣିଷ ତାପରେ ବାଡ଼ି ଧରି ନା ଅଭଦ୍ର ଲୋକ କାହିଁ ହଉଛି ତମ ଗୀତ ଗାଇ ଶିଖିଛ ନା ଗୀତ ମୁଁ ଗାଇ ଶିଖିଲେ ମୁଁ ଶବ୍ଦ ଆମ ଶବ୍ଦ କୁହାକୁହି ଚାଲିଥିଲା ବହୁତ ମାତୃଭାଷା ଦିବସ ତାର ମାତୃଭାଷା ଦିବସ ଶବ୍ଦ କୁହାକୁହି ଚାଲିଥିଲା ଲାଷ୍ଟରେ ଆମର ଷାଠ ସାଙ୍ଗରେ ବି ଷାଠ ଚାଲିଛି ଷାଠ ନ ଚାଲିନେ ଆଉ ହଉଛି ପାଠ ସାଙ୍ଗରେ ଷାଠ ନ ରହିଲେ ମଣିଷ ହବ ସେ କିଏ ଆସିଲେ ସେ ଝିଅ? ହଁ ଇଏ ଆମ ଝିଅ ତମେ କଣ ଶିଖିଛ କ'ଣ ପାଠ ଶିଖିଛ କହିଛ ଟିକେ वही किसे शिखी कही दे एबीसीडी हाँ शिखी शिखी କ'ଣ ଶିଖିଛୁ ଟିକେ କହିଦେ ଦର୍ଶକମାନେ ସବୁ କଥା ସବୁ ଶୁଣିବେ ଦେଖିବା ପ୍ରକୃତରେ ପାଠ ପଢ଼ି ଶିଖିଛି କି ନାହିଁ ତମ ଘର ଲୋକ ସିନା ଜାଣିଛନ୍ତି ତୁ ପାଠ ପଢ଼ିଛୁ ବୋଲିକି एफर एफर କହିଦେ A for ବହୁତ